ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି କାହିଁକି ଇଚ୍ଛା ହେଲା ଟିକେ ସଟରଡେରେ ସମସ୍ତେ ଘରେ ଅଛନ୍ତି, ଛୁଟିରେ ଅଛନ୍ତି। ତ ଆମର ଏଠି ଛୁଟି ଅଲରେଡ଼ି ପିଲାମାନଙ୍କର ବି ଦିଆହେଇଛି ମକର ସଂକ୍ରାନ୍ତି ପାଇଁ। ତ ଆମର ଏଠି ଦହିବରା କାଲି ରାତିରେ ହେଇଯାଇଥିଲା। ସକାଳୁ ସକାଳୁ ତରକାରୀ ସାଙ୍ଗରେ ବରା, ଗରମ ଗରମ ବରା ଛଣା ହେଇଗଲା, କାହିଁକିନା ଆଜି ଶନିବାର, ବିନା ପିଆଜ ରସୁଣ ଆଉ ଆମିଷ, ବିନା ଆମିଷରେ ଆଇଁଷ ଆଜି ହେଇନି। ସେ ଚାଲନ୍ତୁ, ଏଠି ତ ଦହିବରା ପାଇଁ ରେଡ଼ି ହେଇଯାଇଛି। ନାନୀ ଆମର ଏଠି ସବୁ ସଜାଡ଼ିକି ରଖି ସାରିଲାଣି। ଆମେ ଟିକେ ନେଇକି ଦେଇଦେବା ସମସ୍ତଙ୍କୁ। ମୁଁ କହିଲି ମୁଁ ଟିକେ ବି ଭିଡ଼ିଓରେ ଆସିବି ହେରି। ତ ସମସ୍ତେ ଆସିବେ, ମୁଁ କାହିଁ ବାକି ରହିବି? ମୁଁ ଟିକେ ପଳେଇ ଆସିଲି। ତ ଦେଖନ୍ତୁ, ଅଲରେଡ଼ି ସବୁ ରେଡ଼ି ହେଇଯାଇଛି ପୁରା, ମାନେ କଟକ ଦହିବରା, ସ୍ପେଶିଆଲ ଦହିବରା, ଆମ ଓଡ଼ିଶା ଦହିବରା ହେଇଯାଇଛି ଆଜି। ସୋ ଚାଲନ୍ତୁ, ସମସ୍ତଙ୍କୁ ଦେଇଦେବା, ପଚାରିକି ବୁଝିବା କେମିତି ହେଇଛି ଟେଷ୍ଟ। ବାବାଙ୍କୁ ଦିଆ ହେଇଗଲା, ବାବା ଖାଉଛନ୍ତି। ଏଠି କାହ୍ନା ବାବା ଆମର ବସିକି ଖାଉଛି। ତାପରେ କଣ୍ଢେଇ ମା ଆମର ଦହି ଖାଇବନି, କାହିଁକିନା ଦହି ତାକୁ ପସନ୍ଦ ନୁହଁ। ଭାଇ ବି ଆମର ଏଠି ଛୁଟିରେ ଅଛନ୍ତି ଆଜି। ମମି ଆଉ ସାନ ସମସ୍ତେ ବସିଯାଇଛନ୍ତି। ଠୁପୁଲ ମା ଆମର ଟିକେ ସ୍ମାଇଲ୍ ଦେଇଦେଲା। ତ ଦେଖନ୍ତୁ, ଦହିବରାଟା ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ମଧ୍ୟ ହେଇଛି, ସମସ୍ତେ କହୁଛନ୍ତି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଏଠି ଦେଖନ୍ତୁ, ଆମ ଛୋଟ କୁନି ମା ମାନେ ସବୁ ବସିକି ଏଠି ଆମର ଦହିବରା ଏନ୍ଜୟ କରୁଛନ୍ତି। ସେ ଯେଉଁ କେଉଁମାନଙ୍କର ଦହିବରା ପସନ୍ଦ, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ କାହାକୁ ଦହିବରା ଖାଇବାକୁ ଭଲ ଲାଗେ? କାହିଁକିନା ମୋର ତ ଫେଭରେଟ୍ ଦହିବରା। ମୁଁ ଯେତେବେଳେ ବି ଓଡ଼ିଶା ଯାଏ, ଦହିବରା ଆଗ ଟିକେ ଖାଏ। ତ ରହୁଛି ଆଜି ପାଇଁ, ବାଏ ବାଏ, ଲଭ୍ you.